ନମସ୍କାର ଦର୍ଶକ ବନ୍ଧୁ, welcome to Suchi Kitchen। ଆଜି ଆମେମାନେ ବନେଇବା ପାଇଁ ଯାଉଛେ ସିମେଇ। ଏହି ସିମେଇ ବନେଇବା ପାଇଁ ମୁଁ ଗୋଟେ ଗିନାରେ ହାଫ୍ ଗିନା ସିମେଇ ନେଇଛି, 500 ଗ୍ରାମ କ୍ଷୀର, 2ରୁ 3 ଚାମଚ ଗୁଆ ଘିଅ, 6ରୁ 7 ଚାମଚ ଚିନି ନେଇଛି ଏବଂ ଡ୍ରାଏ ଫ୍ରୁଟ୍ସ ଭିତରେ ନେଇଛି 8ରୁ 10ଟି କାଜୁ, ଚାରୋଟି ଗୁଜୁରାତି, 5ରୁ 6ଟି ଆଲମଣ୍ଡ ଏବଂ କିଛି କିସମିସ୍। ପ୍ରଥମେ ମୁଁ କାଜୁ ଏବଂ ଆଲମଣ୍ଡକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ତାପରେ ଗ୍ୟାସ୍ରେ କଡ଼େଇଟି ବସାଇ ଭଲ ଭାବେ ଗରମ କରିଦେଇଛି। ଗରମ ହେଇଗଲା ପରେ 1 ଚାମଚ ଗୁଆ ଘିଅ ଦେଇଛି। ଗୁଆ ଘିଅ ଗରମ ହେଇଗଲା ପରେ ସେଥିରେ କାଟି ରଖିଥିବା କାଜୁକୁ ପ୍ରଥମେ 1ରୁ 2 ମିନିଟ୍ ଭାଜି ନେଇଛି। ଟିକେ ଭାଜି ହେଇଗଲା ପରେ ସେଥିରେ କାଟି ରଖିଥିବା ଆଲମଣ୍ଡକୁ ପକାଇ ଭାଜି ନେଇଛି। ଆଲମଣ୍ଡକୁ ମଧ୍ୟ 1 ମିନିଟ୍ ଭାଜି ସାରିଲା ପରେ ରଖିଥିବା କିସମିସ୍କୁ ଏହି ସମୟରେ ଭାଜି ନେଇଛି। ସମସ୍ତ ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବେ ଭାଜି ସାରିଲା ପରେ ଗୋଟେ ପ୍ଲେଟ୍ରେ କାଢ଼ି ରଖିନେଇଛି ଏବଂ ସେଇ କଡ଼େଇରେ ଆଉ କିଛି ଘିଅ ଦେଇ ରଖିଥିବା ସିମେଇକୁ ଭଲ ଭାବେ ଭାଜି ନେଇଛି। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏଇଭଳି ଲାଲ ଲାଲ କରି ଭାଜି ନେଇଛି। ଭାଜି ହେଇସାରିଲା ପରେ ମୁଁ ଆଗରୁ ଫୁଟେଇ ରଖିଥିବା କ୍ଷୀରକୁ ଏହି ସମୟରେ ଆଡ଼୍ କରିଦେଲି ଏବଂ କ୍ଷୀର ଓ ସିମେଇକୁ ଭଲ ଭାବେ ଫୁଟେଇ ଦେଇଛି, ଯେମିତିକି ସିମେଇଟି କ୍ଷୀର ସହିତ ଭଲ ଭାବେ ସିଝିଯିବ। ଯେତେବେଳେ ସିମେଇଟି ସିଝିଯିବ, ସେହି ସମୟରେ ମୁଁ ଚିନି ଆଡ଼୍ କରିଦେଇଛି। ମୁଁ 4 ଚାମଚ ଚିନି ଦେଇଛି। ଆପଣମାନେ ଯେତିକି ଚିନି ମିଠା ଖାଆନ୍ତି, ସେଇ ହିସାବରେ ଚିନି ଦେବେ ଏବଂ ଟିକେ ଲୁଣ ପକାଇ ଦେଇଛି। ବର୍ତ୍ତମାନ ସିମେଇଟି ଭଲ ଭାବେ ସିଝି ଯାଇଛି। ଏହି ସମୟରେ ମୁଁ ଗୁଣ୍ଡ କରି ରଖିଥିବା ଗୁଜୁରାତି ଏବଂ କିଛି ଡ୍ରାଏ ଫ୍ରୁଟ୍ସ ଦେଇ ଦେଇଛି। ବର୍ତ୍ତମାନ ଆମର ସିମେଇଟି ଭଲ ଭାବେ ହେଇଯାଇଛି। ବର୍ତ୍ତମାନ ମୁଁ ଏକ ପ୍ଲେଟ୍କୁ କାଢ଼ି ସିମେଇକୁ ଏଇଭଳି ଭାବେ ଡ୍ରାଏ ଫ୍ରୁଟ୍ସ ଦେଇ ସଜେଇ ନେଇଛି। ଆପଣମାନେ ଏହାକୁ ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଆପଣମାନଙ୍କୁ ଯଦି ଏହା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।